ଅସୁବିଧା ମାନେ ଆଜ୍ଞା ପାଣିରେ ଅସୁବିଧା, ଜାଳ ଜଙ୍ଗଲ ଆଜ୍ଞା ଗାଡ଼ ଫରେଷ୍ଟ ସବୁ ମନା କରୁଛନ୍ତି ଆଉ ବଞ୍ଚିବୁ କେମିତି, ଆଉ ଜାଳ ଜଙ୍ଗଲ ପିଡ଼ ଫଟା, ସେ ପିଡ଼ ଫଟା ଆଜ୍ଞା ପାଇଲେ ଆଜ୍ଞା ଆମର ଅଧିକାରଟା ରହିଯାଆନ୍ତା ବୋଲି ଆମେ ଆଜ୍ଞା ଚେଷ୍ଟା କରୁଛୁ, ନଡ଼ୁଛୁ ପାଣି ଆମର ସେଇଟା ଆଜ୍ଞା ପାଣିରେ ଆଜ୍ଞା ଇଏ ଶୁଖିଗଲା, ଜାଳ ଜଙ୍ଗଲ ଆଜ୍ଞା ସେଇଟା ସେମାନେ ଆମର ସେଇଟା ଜୀବିକା, ସେଇଟା ଆଜ୍ଞା ଟିକେ ଚାଷ ନକଲେ ଆମେ ବଞ୍ଚିପାରିବୁ ନାହିଁ, ସେଇଟା ଆଜ୍ଞା ଫରେଷ୍ଟ ବାଲା ଆଜ୍ଞା ବନ୍ଦ କରୁଛନ୍ତି, ଜଙ୍ଗଲ ନେବା ପାଇଁ ସେମାନେ ଚାହୁଁଛନ୍ତି, ଆମେ କେମିତି ବଞ୍ଚିବୁ ଆଜ୍ଞା, ଆମେ ଆଜ୍ଞା ସେଇଟା ସମସ୍ତେ ନେବେ ସେମାନେ ଆମେ ଆମର ଆଜ୍ଞା ବଞ୍ଚିବା ପାଇଁ ରାସ୍ତା ନାହିଁ, ସେଇଟା ଆଜ୍ଞା ଆପଣଙ୍କୁ ପିଡ଼ ପିଡ଼ାଟା ମାଗୁଛୁ ଆଜ୍ଞା, ପିଡ଼ ପିଡ଼ା ଦ୍ୱାରା ଆଜ୍ଞା ଆମର ଉଦ୍ଘାଟ ଆଜ୍ଞା ରହିଯାଆନ୍ତା ବୋଲି ଆଜ୍ଞା ସେ ଉଦ୍ଦେଶ୍ୟରେ ଆସିଛୁ ଆପଣଙ୍କ ପାଖକୁ ଜଣାଇବା ପାଇଁ ଏ ଦୁଃଖ ଯେଉଁ ଆଜ୍ଞା ଯାଇଥିଲୁ ଆଜ୍ଞା ସେ ଭେଟିବା ପାଇଁ ପାଇନୁ ନା ସାର୍, ପାଇଲୁ ନାହିଁ, ସେ ଉଦ୍ଦେଶ୍ୟରେ ଆସିଛୁ ଆଜ୍ଞା, ଆମେ ବହୁତ ଦୁଃଖର ବିଷୟ ଆଜ୍ଞା, ମୁଖ୍ୟମନ୍ତ୍ରୀ କହିବେ ଆଜ୍ଞା ଏଇ ବିଷୟରେ କହିବେ ଆଜ୍ଞା, ଆଉ ପାଣି ଆମର, ମାଟି ଆମର, ମାଟି ଆମର ମା, ଜଙ୍ଗଲ ଆମର ଆମେ ଜୀବିକା ଆଜ୍ଞା, ସେଇଟା ବଞ୍ଚିବାଟା ନ ଫଟା ଆଜ୍ଞା ଦେଲେ ଗାଁ ଆମକୁ ଆଜ୍ଞା ଭଲ ଉନ୍ନତି ହୁଅନ୍ତା, ଆମର ଉଦ୍ଘାର ରହିଯାଆନ୍ତା ବୋଲି କହିବେ ଆଜ୍ଞା। ଆଉ ଆମର ଦେଖନ୍ତୁ ସାର୍, ଆଗରେ ଯେମିତି ପିତୃପିତାମାନେ ଯେମିତି ସୁଖରେ ଚଳୁଥିଲେ, ସେ ସୁଖ ଆଉ ନାହିଁ, କାହିଁକି ସୁଖ ନାହିଁ, ଏ ତ ମାନେ ଝରଣା ନଦୀ ନାଳ ବି ଯାହା ପୁଲ ବନ୍ଧ ହେଲେ ବି ସିମେଣ୍ଟରେ ସବୁ ବନ୍ଧା ହେଉଛି, ସିମେଣ୍ଟ ବନ୍ଧ ତ ଆଜ୍ଞା ରହି ମାନେ ପାଣି ସବୁ ଶୁଖେଇ ଦେବ, ସେଥିପାଇଁ ଆମେ କହିଲୁ ଭାଇମାନେ ଦେଖ, ଜଳେ ବିହୁନେ କୃଷି ହାନି ଯୁଗ ସାଧିବ କାହାକିନି, ସେଥିପାଇଁ ଆମେ ଆସିଛୁ ଆପଣଙ୍କ ପାଖକୁ, ଆଉ ଜଳ ଜମି ଜଙ୍ଗଲ ଏ ଦୁଇଟା ଆମର ଦାବି। ହଁ, ଆମେମାନେ ରାଷ୍ଟ୍ରୀୟ ଜଳ ବିରାଦରୀ ରାଜେନ୍ଦ୍ର ସିଂହଙ୍କ ଅର୍ଗାନାଇଜେସନରେ କାର୍ଯ୍ୟ କରୁଅଛୁ 10 ବର୍ଷ ହେଲାଣି, ଏ ବାମନ ସହିତ ମିଶିକିରି ତାଙ୍କ ସମସ୍ୟା 2011 ମସିହାରୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କର ଅସୁବିଧା ହେଇଛି ଯେ ଗଲା ବର୍ଷ ଦେଖାଗଲା 3 ମାସ ପାଇଁ ବୈତରଣୀ ନଦୀରେ ପାଣି ଶୁଖିଗଲା ଉଦ୍ଗମ ଗୋନାସିକାଠାରେ, ଏବଂ ପାହାଡ଼ ଉପରେ ମାନେ ଜୁଆଙ୍ଗ ଆଦିବାସୀରେ ରହନ୍ତି, ତେଣୁ ତାଙ୍କ ପାଣି ସରିଯିବା ଦ୍ୱାରା ଯେଉଁ କିଞ୍ଚିତ ଚାଷ ହେଉଥିଲା ସବୁ ବନ୍ଦ ହୋଇଯାଉଛି, ଏବଂ ସେମାନେ ପାଣି ପିଇବାକୁ ମଧ୍ୟ ପାଇଲେ ନାହିଁ। ସରକାର ଗୋଟିଏ କୁଣ୍ଡ କରିଥିଲେ, ସେ କୁଣ୍ଡଟା ଡିଫେକ୍ଟିଭ ଥିବାରୁ ଏମାନେ ତାକୁ ନିଜେ ହାତରେ ଇଏ କଲାପରେ ପୁଣି ନଈଟା ଜିଇଁ ଉଠିଲା, ସେ ନଦୀ ମୁକ୍ତି ଅଭିଯାନ ସେମାନେ କଲାରୁ ତାଙ୍କର ଗୋଟେ ଆସ୍ଥା ଆମମାନଙ୍କ ଉପରେ ରହିଛି, ଏବଂ ସେ ପାଇଁ ଏଠି ଦୌଡ଼ି ଆସୁଛନ୍ତି ଏଥିପାଇଁ କି 500 ଚେକ୍ ଡ୍ୟାମ୍ ସେମାନେ କରିବାକୁ ଚାହୁଁଛନ୍ତି ନିଜ ହାତରେ ମନରେଗା ସ୍କିମ୍ରେ। ସରକାରଙ୍କୁ ଆମେ କହିବା କଥା, ଆପଣ କ୍ୟାମେରା ଲଗାଇକରି ଦେଖନ୍ତୁ ସତରେ ଗାଁ ଲୋକ କାମ କରୁଛନ୍ତି ନା ନାହିଁ, ଏବଂ ପ୍ରତ୍ୟେକଟି ଗାଁକୁ ଗୋଟିଏ ଗୋଟିଏ ଚେକ୍ ଡ୍ୟାମ୍ ଆପଣ ବନ୍ଦୋବସ୍ତ କରନ୍ତୁ। ପାଣି ସୁରକ୍ଷିତ ହେଲେ ତଳମୁଣ୍ଡରେ ମଧ୍ୟ ପାଣି ରହିବ, ବୈତରଣୀରେ ପାଣି ବୋହିବ, ଏବଂ ସେ ତାପରେ ଏମାନେ ବଞ୍ଚିଲେ ଯାଇକି ବାକି ଯେଉଁ କଥା ଆପଣ ଇଣ୍ଡଷ୍ଟ୍ରିକୁ ଦେବେ, କାହାକୁ ଦେବେ, ପାଣି କ'ଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଭିନ୍ନ ଚ୍ୟାନେଲରେ ବହୁତ ଥର ଚିଠିରେ ଲେଖା ହେଲାଣି କି କୌଣସି ଜିନିଷ ନଗରାଠୁ ଏମାନେ ଆହୁରି ଏମାନେ ସେମାନେ ବି ଜୁଆଙ୍ଗ, ଏମାନେ ବି ଜୁଆଙ୍ଗ ସୋର୍ସ ଗୋନାସିକାର ସେମାନେ ଅଛନ୍ତି ନଦୀର ଉଦ୍ଗମଠାରେ, ଏବଂ ସେମାନେ ତାଙ୍କ ସମସ୍ୟାକୁ 2009 ପରଠାରୁ ଲାଗିଥିଲେ, ଆମେ 2011 ପରଠାରୁ ତାଙ୍କ ସହିତ ସମ୍ମିଳିତ ହେଇକିରି ଏ ଲଢ଼େଇକୁ ଜାରି ରଖିଛୁ। ଜାଣିବାକୁ ପାଇଲୁ ଯେ ତାଙ୍କ ପିଢ଼ ପଟା ନେଇଗଲା ପରେ ତାଙ୍କ ଜଙ୍ଗଲକୁ କାଟି ସେ ଜାଗା ସଫା କରିଦେବା ହେତୁ ପାଣି ମରିଯାଉଛି ଏବଂ ନଦୀ ମରିଯାଉଛି। ସେମାନେ ଚେଷ୍ଟା କରୁଛନ୍ତି ବନ୍ଧ ବାନ୍ଧି ପାଣିଟାକୁ ମାଆ ପେଟ ଭିତରେ ଲୁଚେଇ ରଖିଲେ ତାକୁ ସୂର୍ଯ୍ୟ ଆଉ ଚୋରି କରିପାରିବ ନାହିଁ, ଏକ୍ସେସ୍ ପାଣି ତାଙ୍କ ପାଖରେ ରହିବ, ଯଦ୍ୱାରା କି ସେମାନେ ବଞ୍ଚିବେ। ପାହାଡ଼ ଉପରେ ପାଣି ସରିଗଲେ ସେମାନେ ପାଣି ମୁନ୍ଦେ କେଉଁଠୁ ଆଣିବେ? ପାହାଡ଼ ଉପରେ ପାଣି ସରିଗଲା ପରେ ସେମାନେ ଆଉ ପାଣି ପାଇବାର ସୁଯୋଗ ତାଙ୍କର ନାହିଁ, ସେମାନେ ଆଉ କାହାକୁ ନ ପାଇ ଆମ ପାଖକୁ ଚାଲି ଆସୁଛନ୍ତି, ତେଣୁ ଆମେ ତାଙ୍କୁ ଏଠିକାର ସେଡ୍ୟୁଲ୍ ଟ୍ରାଇବ୍ ଡାଇରେକ୍ଟର ସେମାନେ ସମସ୍ତେ ପସନ୍ଦ କରୁଛନ୍ତି କି ମନରେଗା ସ୍କିମ୍ର ହେବ, ଲୋକେ ହାତରେ କରିବେ, ରାଜସ୍ଥାନ ମଡ଼େଲରେ କରିବେ, ଯଦ୍ୱାରା କି ଏହି ସଂଗଠନକୁ ଆଗରୁ ମାଗାସେସେ ଆଉ ନୋବେଲ ପ୍ରାଇଜ୍ ମିଳିଛି, ସେହି ସଂଗଠନର ଅଂଶବିଶେଷ ସେମାନେ ହାତରେ ରାଜସ୍ଥାନ ଭଳି ମଡ଼େଲରେ ଜୁହାଡ଼ ଗଢ଼ିକିରି ନଦୀକୁ ପାହାଡ଼ ଉପରେ ସଂରକ୍ଷିତ କରି ପାଣିକୁ ସେମାନେ ଚେଷ୍ଟା କରୁଛନ୍ତି ଯେ ଗାଁ ଲୋକେ ନିଜେ ହାତରେ କରିକିରି ଇଏ କରିବେ। ସେଥିପାଇଁ ସରକାରଙ୍କୁ ଜଣାଇବାକୁ ଆସୁଛନ୍ତି, ଆମ ପାଣି ସରିଗଲା ଆମକୁ ବଞ୍ଚାଅ, ଅତି ଶୀଘ୍ର କର, ଅଲରେଡ଼ି ବହୁତ ଦିନ ପୂର୍ବରୁ ଦରଖାସ୍ତ ଦିଆହେଇଛି, ଏବଂ ଏ ପାଣି ବହୁମୂଲ୍ୟ ପାଣିର ମିନେରାଲ ୱାଟର ଗୁଡ଼ାକ ସେମାନେ ତାକୁ ଗାଧାନ୍ତି ପାଧାନ୍ତି ସବୁ ବ୍ୟବହାର କରନ୍ତି, ସେ ପାଣି ସରିଯିବା ଦ୍ୱାରା ସେମାନେ ହଇରାଣ ହୋଇଯାଉଛନ୍ତି। ଗଛ କଟିଯାଇଛି, ଆଉ ଗଛ ଲଗାଇବେ 20 ବର୍ଷ ପରେ ହେବ, ସେମାନେ ବଞ୍ଚିବାର ହାହାକାର ଅବସ୍ଥାରେ ସେମାନେ ଆସି ଏଠି ପହଞ୍ଚି ଗୋଟି ଗୋଟି ଦ୍ୱାରକୁ ବୁଲି ସମସ୍ତଙ୍କୁ ଆପଣମାନଙ୍କୁ ଜଣାଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏନ୍ଏନ୍ଏସ୍ ଆଗରୁ ବି ଆମ ପଛରେ ଛିଡ଼ା ହୋଇଛି, ଏବଂ ଆମେ ଆଶା କରୁଛୁ ଏହାକୁ ମଧ୍ୟ ଉପସ୍ଥାପନା ଏଇଭଳି ଭାବେ ଆପଣ କରିବେ ଯେ ସରକାର କଥା ଶୁଣେ, କୌଣସି ଦଳ କୌଣସି ରାଜନୀତି ଆ ଭିତରେ ନାହିଁ, ଲୋକଙ୍କର ବଞ୍ଚିବା ରାସ୍ତା ଆପଣ ସ୍କିମ୍ ବନେଇବେ ନଗଡ଼ା ସ୍କିମ୍ ଅମୁକ ଢମୁକ, କିନ୍ତୁ ସେମାନେ ନିଜ ହାତରେ କରିକି ବଞ୍ଚିବା ପାଇଁ ଆଜି ପ୍ରଣ ନେଇଛନ୍ତି। କାଞ୍ଜି ପାଣିଠୁ ଆରମ୍ଭ କରି ଗୋନାସିକା
ଚିତା ଏବଂ ଆପଣଙ୍କର ଯେଉଁ କାଇଁଝାରି ସବୁକୁ ସାର୍ ନିଜ ହାତରେ ସୁନ୍ଦର ଭଳି ସଜେଇକିରି ସେଠି ପାଣି ଆମ ପାଇଁ ପାଣି ସେମାନେ ଆକାଶରୁ ସଂରକ୍ଷଣ କରିବେ।